এইটি দেখে মো কুকুড়া বাড়ির 4টা অন্ডা পাইলি আসে আমি অন্ডা ঝোল ফিস্টি করিবা আরে আনবে আনবে এইটি পୋଖରୀ ହୁଡାରେ ମୁଁ ଚୁଲିଟେ କରୁଛି ତୁ ଘରୁ କରେଇ ଆଉ ତେଲ ମସଲା ଆଣେ ଅଣ୍ଡା ଝୋଳକୁ ଗରମ ଗରମ ଭାତ ବେଟେ ବେଟେ ବାড়େଇ ଦବା ଆଉ ঠিক আছে ଆଉ ଓହୋ ଏବେ ଚୁଲି ପୁରା ରେଡି ହେଇଗଲା ଯାଉଛି ଜାଳ ପାଇଁ ବରଣା 2-4ଟା ଆଣେ ଆରେ ହେ ବଢିଆ ହାଣ୍ଡିଟେ ମାଇଁ ରଖିଛନ୍ତି ତ ଯାଉଛି ଏଇ ହାଣ୍ଡିରେ ଆଜି ଅଣ୍ଡା ଝୋଳ କରିବି ହଁ ନେଳ ଭାଇ এই নে ମୁଁ ତେଲ ମସଲା ସବୁ ନେଇ ଆସିଲି ଓ ହଉ ଆଣେ ମୁଁ ମାଠିଆର ମୁହଁ ଖୋଲୁଛି ତୁ ପାଣି ଆଉ ଅଣ୍ଡା ପକା ବଢିଆ ବାଗେଇକି ଖାଇବା ହଁ ଠିକ ଅଛି ବାଚ୍ଚା ମାର ମାର